ଭିଜିଲାନ୍ସ ସେଲରେ ଅତିରିକ୍ତ ଜିଲ୍ଲାପାଳ ପୁଣି ଭିଜିଲାନ୍ସ ସେଲରେ ଆଉ ଜଣେ ସରକାରୀ ବାବୁ ପଡ଼ିଥିବା ଖବର ଆମ ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସରକାରୀ ବାସଭବନ କାର୍ଯ୍ୟାଳୟ ଭଦ୍ରକ ଓ ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର 9ଟି ଟିମ୍ ସାମିଲ ହୋଇଛନ୍ତି। ଏଥିରେ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ମଧ୍ୟରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ପାଖରେ ଥିବା ଟଙ୍କାର ପରିମାଣ ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। ପ୍ରଶାନ୍ତଙ୍କ ଭୁବନେଶ୍ୱର କାନନ ବିହାର ସ୍ଥିତ ପଡ଼ୋଶୀ ଘର ଛାତରୁ 6ଟି ପେଟି ଟଙ୍କା ଜବତ ହୋଇଥିଲା। ଆଉ 6ଟି ପେଟିରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ମିଳିଛି। ଘର ଛାତରୁ ଟଙ୍କା ଜବତ ପରେ ପଡ଼ୋଶୀ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ଏ ଖବର ଲେଖା ହୋଇଥିବା ପର୍ଯ୍ୟନ୍ତ ଗଣତି ଜାରି ରହିଛି। ଭୁବନେଶ୍ୱରରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।